ଗୌରବଣ୍ଡ ମାନେ ସମ୍ବଲପୁର ବୋଲା ସଟ ସେ ବୋଲତେ ମୁଁ ମୁଁ ବୋଲଛେ ତୁ ଆଜି ବୋଲ ଖେଳା ଆଜି ଯେମିତି ଆମେ ଦୁର୍ଗା ପୂଜା ଦେଖି ଯାଉଛୁ ଯେନ୍ଟାକି ସିନ୍ଦି ଗଲାକା ତୁ ଯେନ୍ଟାକି ଭାଇ ଆଜି ହେଉଛି ଲାଷ୍ଟ ଦିନ ଯେନ୍ଟାକି ରାମଣ ପୁରା ବି ହେବା ତୁ ହେଥିଲାଗି ଆଜି ଗୋଟେ ବ୍ଲଗ୍ ଗୋଟେ ବନେଇ ଭାବିନି ଯେନ୍ଟାକି ଦୁର୍ଗା ପୂଜା ଲାଷ୍ଟ ଦିନ ଅଛି ତୁ ଆମେ ବି ଯାଉଛୁ ଯେନ୍ଟାକି ମୁଁ ଫାଇନାଲ ରେଡ଼ି ରୁଡ଼ା ହେଇଗଲା ନା ଆଉ ଭାଇ ଟାଇମ୍ ତ ହେଇଛି 7 ବାଜିଲା ନା ଯେନ୍ଟାକି ନାଇଟ୍ ବି ହେଇଗଲା ନା ତୁ ଲାଗ୍କେ ଯୁ କାଣା ନେଇଛି ଦେଖମା ଚାଲ ଆଉ ତୁମର କିନି ଅଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ଚାଲ ଯୁ ଆଗକେ ତ ଆମେ ମାନେ ଯେନ୍ଟାକି ଘରୁ ବାହାରି ଗନା ଭାଇ ଆଉ ଦେଖୁଥିବେ ଯେନ୍ଟାକି ମୋର ଦାଦା ଆର୍ ମୁଇଁ କରି ଯେନ୍ଟାକି ବସିଛୁଁ ଆଉ 3ଟା ପିଲା ଆଉଛନ୍ ଯେନ୍ଟାକି ମୋର ସାଙ୍ଗମାନେ ସବୁ ତ ସେମାନେ ସାଙ୍ଗେ ଯିମା ତ ଭାଇ ଯେନ୍ଟାକି ଟିକେ ବହୁତ ଲୋକ ଗଲେ ଟିକେ ଭଲ ଲାଗ୍ସି ତ ସେମାନେ ଆସିଗଲାକେ ଯେନ୍ଟାକି ଆମେ ବାହାରି ଗନା ଦେଖିପାରୁଥିବେ ଆଉ ଯେନ୍ଟାକି ଦେଖିପାରୁଥିବେ ଆମେ ଯେନ୍ଟାକି ମୁଇଁ ଆଉ ଯେନ୍ଟାକି ମୋର ଦାଦା କରି ବସିଛୁଁ ଗୋଟେ ବାଇକିନା ଆଉ 3ଟା ପିଲା ଏକ୍ସଟ୍ରା ଯାଉଛେ ଆଗେ ଦେଖୁଥିବେ ଆଗେ ଅଛେ ତ ଭାଇ ଯେନ୍ଟାକି ପିରୁପପକେ ଆସିଗନ ଆଉ ଯେନ୍ଟାକି ଏଇନା ରଖିଦେବ ଦାଦାମାନେ ବୋଲୁଥିଲେ ଯେନ୍ଟା ପିରୁପମ୍ପୁର ଦାଦାମାନେ ତ ଏଇନା ଯେନ୍ଟାକି ବାଇକ୍ ରଖିଦେଉଛୁ ଆଉ ଯେନ୍ଟାକି ଚାଲି ଚାଲି ଯିମୁ ଯେନ୍ଟାକି ଦେଖିପାରୁଥିବେ ଏତିକି ଲୋକ ଆସିଥିଲୁ ଆମେ ଦୁଇଟା ଯେନ୍ଟାକି ଆମେ ଚାଲି ଚାଲି ଯାଉଛୁ ଯେନ୍ଟାକି ଦୁର୍ଗା ମଣ୍ଡପ ପାଖକେ ତ ଆମେ ଯେନ୍ଟାକି ଦୁର୍ଗା ମଣ୍ଡପ ଗେଟ୍ ପାଖକେ ଆସିଗନ ଚାଲ ଏଣ୍ଟ୍ରି କର୍ମା ତ ଭାଇ ମାନେ ଯେନ୍ଟାକି ଲାଇଟ୍ର ଡେକୋରେସନ୍ ତ ଭାଇ ଗଜବ କରିଛନ୍ ଖାଲି ଦେଖିପାରୁଥିବେ ତ ଭାଇ ଯେନ୍ଟାକି ଦୁର୍ଗା ମଣ୍ଡପ ତ ଭାଇ ଯେନ୍ଟାକି ଗଜବ ଲାଇଟିଂ କରିଛନ୍ ଖାଲି ଦେଖ୍ବାକୁ ତ ଭାଇ ବହୁତ ସୁନ୍ଦର ଦିଶୁଛେ ଭାଇ ଆର୍ ଦେଖୁଥିବେ ଯେନ୍ଟାକି ଲୋକ ତ ଭାଇ ଯେନ୍ଟାକି ବହୁତ ଭିଡ଼ ଅଛି ଦେଖିପାରୁଥିବେ ଦେଖ୍ବାରୁ ଏକା ଜାଣିଯାଉଛୁ ଯେତେ ଭିଡ଼ ଯାଏ ଦେଖ ଭାଇ ପବ୍ଲିକ ଖାଲି କେତେ ଅଛି ଖାଲି ତୁରା ଯେନ୍ଟାକି ଆମ ଗାଁର ପିଲାମାନେ ଆସିଛୁ ଆମେ ଦେଖିପାରୁଥିବେ ତୁମକୁ ଆମକୁ ସବୁ ହାଇ କହୁଛନ୍ ଦେଖିପାରୁଥିବେ ଚାଲ ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କର୍ମା ତ ଭାଇ ଯେନ୍ଟାକି ଦୁର୍ଗା ପୂଜା ଦେଖିଛୁ ଆର୍ ଯେନ୍ଟାକି ଦୁର୍ଗା ମାଆକେ ଜଲ୍ଦି ଦର୍ଶନ ନିକର ବୋଲେ ଭଲ ଲାଗେ ସେଥିଲାଗି ଯାଉଛେ ମୁଇଁ ଦୁର୍ଗା ମାଆକେ ଦର୍ଶନ କର୍ବାକେ ତ ଚାଲ ଯିମା ଉପରକେ ତ ଯେନ୍ଟାକି ମୁଁ ଉପରକେ ଆସିଗନା ନା ଭାଇ ଯେନ୍ଟାକି ଭାଇ ଦର୍ଶନ କର୍ବାକି ଭାଇ ଯେତେ ଲୋକ ଖାଲି ତୁମେ ଦେଖ୍ବାକେ ଜାଣିଯାଉଥିବ ନା ଲୋକ ଯେତେ ଯି ଦେଖ ଭାଇ ଉପର ନଜାରେ ତୁ ଗଜବ ଅଛେ ଭାଇ ହଜାର ହଜାର ଲୋକ ଆସିଛନ୍ ଦେଖ୍ବାକୁ ଦେଖ ମୋର ପଞ୍ଚାଡ଼େ ତୁ ଯେନ୍ଟାକି ମୁଇଁ ମାଆକେ ଦର୍ଶନ କରିକରି ଆସିଗନ ନା ଆଉ ଦେଖ ଭାଇ ଯେନ୍ଟାକି ଲୋକ ତୁ ଭାଇ ଯେନ୍ଟାକି ବହୁତ ଲୋକ ଅଛନ୍ ଦେଖ୍ବାକେ ଜାଣିଯାଉଛନ୍ ନା ଭାଇ ଏତେ ଲୋକ ଖାଲି ତୁ ଚାଲ ଭିଡ଼ିଓକେ ଆଗେ କଣ୍ଟିନ୍ୟୁ କର୍ମା ବ୍ଲଗ୍ ଭିଡ଼ିଓକେ ତ ଭାଇ ଯେନ୍ଟାକି ଦୁର୍ଗା ମଣ୍ଡପର ସାମ୍ନାରେ ଯେନ୍ଟାକି ଭାଇ ପ୍ରସାଦ ଦେଉଥିଲେ ଦିଦି ଭାଇ ଦେଖ ପ୍ରସାଦ ଛିନ୍ବାକେ ଭାଇ ଯେତେ ଭିଡ଼ ତୁ ଯେନ୍ଟାକି ମୁଁ ଇଚ୍ଛନ୍ ଛିନିଦେଲି ନା ପ୍ରସାଦ ତୁ ଚାଲ ଖାଇମା ତୁ ଭାଇ ମାନେ ଯେନ୍ଟାକି ଦୁର୍ଗା ମଣ୍ଡପ ପହଞ୍ଚାଡ଼େ ଯେନ୍ଟାକି ଷ୍ଟଲ୍ ମାନେ କେତେଟା ଲାଗିଛେ ବୋଲିକି ମୋର ସାଙ୍ଗମାନେ କହୁଥିଲେ ତ ଚାଲ ଯେନ୍ଟାକି ସିଆଡ଼େ ଭାଇ ଟିକେ ବୁଲି ବୁଲି ଆର ଆସ୍ମା ତ ଭାଇ ଦେଖ୍ବା ଜାଣି ହେଉଛେ ଯେନ୍ଟାକି ଷ୍ଟଲ୍ ମାନ ତ ଖୁବ୍ ବେଶୀ ନାଇଁ ଲାଗ୍ବା ଯେନ୍ଟାକି 5 ଟଙ୍କା ଖାଲି ଲାଗିଥିଲା ଭୂମି ଯେନ୍ଟାକି ଦୁର୍ଗା ମଣ୍ଡପର ସାଇଟ୍ ଆଡ଼େ ଯେନ୍ଟାକି ଫଟୋ ସୁଟ୍ ହେବାକୁ ଗୋଟେ କରିଥିଲେ ଡେକୋରେସନ୍ ତୁ ଭାଇ ମାନେ ଯେନ୍ଟାକି ନାଟ୍ କି କାଣା ହେଉଥିଲା ତୁ ମୁଇଁ ତୁ ଭିଡ଼ିଓ ବନେଇ ନାଇଁ ପାରି ନା ତୁ ଯେନ୍ଟାକି ଆମ ଗାଁ ଯିବାକୁ ଆମେ ବାହାରି ଗଲୁନା ଭାଇ ଯେନ୍ଟାକି ଟାଇମ୍ ବି 1:30 ହେଇଗଲା ନା ତୁ ଭାଇ ଯେନ୍ଟାକି ବହୁତ ଭିଡ଼ ଥିଲା ବି ଭଲ ନାଇଁ ଲାଗେ ସେଥିଲାଗି ଆମେ ଯାଉଛୁ ନା ଘରକେ ତୁ ଯେନ୍ଟାକି ଆମେ 7 ଲୋକ ଆସିଥିନୁ 3ଟା ବାଇକ୍ ନା ଆଉ ମୁଇଁ ଯେନ୍ଟାକି ଗେଟ୍ରେ ବି ଏଣ୍ଟ୍ରି କରିଦେଇ ସାରିନି ନା
ତୁ ଚାଲ ଘରକେ ଯିମା ଆଉ କ'ଣ କରିମି ତୁମେ ଯେନ୍ଟାକି ମୋର ଦାଦା ଗୁଡ଼ିକ ତୁମକୁ ହାଇ ମନେ କହୁଛି ଆଉ ଯେନ୍ଟାକି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ବୋଲି କହୁଥିଲା। ତ ଆମେମାନେ ଯେନ୍ଟାକି ପେଟ୍ରୋଲ ପମ୍ପ ଗାଡ଼ି ରଖିଥିଲୁ ସେଥିଲାଗି ଏଇ ପେଟ୍ରୋଲ ପମ୍ପକେ ଆଣି ଯାଉଛୁ ଗାଡ଼ି ମାନ। ତ ଆମେ ଯେନ୍ଟାକି ପେଟ୍ରୋଲ ପମ୍ପ ବାଇକ୍ ଆଣିଲୁ ନା ଯେନ୍ଟାକି ଭାଇ ପେଟ୍ରୋଲ ପମ୍ପ ତ ବନ୍ଦ ଥିଲା ଯେନ୍ଟାକି ଲାଇଟ୍ ପେନ୍ ଜରୁରୀ ସେଥିଲାଗି ଭିଡ଼ିଓ ନାଇଁ ବନେଇଲୁ। ତୁ ଯେନ୍ଟାକି ଆମ ଗାଁକେ ଯିବାକେ ବାହାରି ଗନୁ ଆମେ ବି ତୁ ଆମେ ଯେନ୍ଟାକି ଆମ ଗାଁକେ ଆସିଗନୁ ନା ଦେଖିପାରିଥିବେ ଆଉ ଯେନ୍ଟାକି ଆମ ଗାଁ ତ ଗୋଟେ ଲୋକ ବି ନେଇ ଦିଶୁଥିଲେ ବୋଲେ ଯେନ୍ଟାକି ଟାଇମ୍ ତ ହେଇଥିଲା ନା 2 ବାଜି ଥିଲା ନା ସେଥିଲାଗି କିଏ ବି ନାଇଁ ନା ଗାଁ ସବୁ ଶୋଇ ଦେଇଛନ୍। ତ ଆମେ ଯେନ୍ଟାକି ଆମ ଘର ପାଖକେ ଆସିଗନୁ ନା ତ ଏଇଟା ହେଉଛି ଯେନ୍ଟାକି ଆମ ଘର ଦେଖିପାରିଥିବେ। ତ ଭାଇ ଯେନ୍ଟା ମୁଇଁ ଫାଇନାଲି ଘରକେ ଆସିଗନୁ ନା ଆଉ ଭାଇ ଯେନ୍ଟାକି ଭିଡ଼ିଓ ତ ବେଶୀ ଲମ୍ବା ନାଇଁ ହେବାର ବୋଲେ ଯେନ୍ଟାକି ରାବଣ ମରା ନାଇଁ ହେଇ ସେଥିଲାଗି ଭିଡ଼ିଓ ଛୋଟ ଆକାର ରହିଗଲା। ଆଉ ଭିଡ଼ିଓ ତମକୁ ଭଲ ଲାଗିଥିଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ଆଉ ମିଲ୍ମା ପ୍ୟାରାସା ମସ୍ତ ବାଲା ସମ୍ବଲପୁରୀ ବ୍ଲଗ୍ ଭିଡ଼ିଓରେ। ତ ତବ ତକ୍ ମିଲ୍ତେ କିସି ଭିଡ଼ିଓ ସାର୍ ବୋଲେ ଯେ ଭୋଲେନା।